ଆଜି ଆମ ଅର୍ଗସର ଏତେ ସୁନ୍ଦର ପ୍ରୋଗ୍ରାମରେ ଆପଣ ଏତେ ବଢ଼ିଆ ଗାଇକି ଚାର ଚାନ୍ଦ ଲଗେଇଦେଲେ। ମୋର ଇଚ୍ଛା ହେଉଥିଲା ମୁଁ ପୁରା ନାଚି କୁଦି ପୁରା ଝୁମି ଯିବି, ଆଉ ମୁଁ ନିଜକୁ କଣ୍ଟ୍ରୋଲ ବି କରିପାରିଲିନି। ଆଚ୍ଛା ବିଷ୍ଣୁ ଭାଇ, ମୋତେ ଗୋଟେ କଥା କୁହନ୍ତୁ, ହୋଲି ମାନେ ପର୍ବ ଆସିଲେ ମାନେ ଆମେ ଗୋଟେ ବହୁତ ଟାଇମ୍ରୁ ୱେଟ୍ କରି ବସିଥାଉ, ଏମିତି ପୁଅପିଲାଙ୍କୁ ବି ଦେଖିଛି ହୋଲି ପର୍ବକୁ ଅପେକ୍ଷା କରିଥାନ୍ତି, କେତେବେଳେ ହୋଲି ହବ ସେଇ ବାହାନାରେ ଟିକେ ପ୍ରେମିକାର ଦୁଆର ମୁହଁରେ ଯାଇକି ରଙ୍ଗଟା ମାରିଦେଲେ। ଓଏ ହଏ, ଏମିତି କେବେ ହେଇଛି? ମୋର ତ କେବେ ହେଇନି। ଆଉ ହଁ, ଆଗରୁ ଯେତେବେଳେ ସ୍କୁଲ କଲେଜରେ ଯେତେବେଳେ କଲେଜରେ ପଢୁଥିଲି, ମାନେ ବିଷ୍ଣୁ ଭାଇ କଲେଜରେ ଥିଲାବେଳେ ପ୍ରେମ କରୁଥିଲେ? ହଁ, ସମସ୍ତେ ପ୍ରେମ କରନ୍ତି, ଯେଉଁମାନେ ଦେଖୁଛନ୍ତି ଅର୍ଗସ ଟିଭି ସେମାନେ କ'ଣ କରିନଥିବେ? ପ୍ରେମ କରିକି ହୋଲି ମାରିବାକୁ ବହୁତ କମ୍ ଲୋକ ଯାଇଥିବେ, କିନ୍ତୁ ଅନେଷ୍ଟଲି କହିବି ହୋଲି ଦିନକୁ ସବୁ ପୁଅମାନେ ଅପେକ୍ଷା କରନ୍ତି କେମିତି କେମିତି ଟିକେ ଚାନ୍ସ ମାରିବେ। ହଁ ସତରେ, ତେଣୁ ରାଧେ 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 ରାଧେ। ଖରାପ କାହିଁ ଲାଗିବ? ଆପଣ ତ ଏକ ତ ଆମ ପ୍ରଭୁଙ୍କର ଡ୍ରେସ୍ ପିନ୍ଧିଛନ୍ତି, ଠିକ ଅଛି, ହୋଲିରେ ଚଳିବ, ବାଇଆ ହବା ପର୍ଯ୍ୟନ୍ତ ଲୋକ ହୋଲିରେ ବି ଏମିତି ଘୁଙ୍ଗୁର ବାଳ ଲଗେଇକି ନାଲିଆ ନେଳିଆ ବୁଲୁଛନ୍ତି, କିନ୍ତୁ ଆପଣ ଆମ କାହ୍ନାର ଡ୍ରେସ୍ ଯୋଉ ପିନ୍ଧୁଛନ୍ତି, ଠିକ ଅଛି, ଡ୍ରାମା ଫ୍ରାମା କରୁଥିଲେ କାହିଁ ବୁଲୁଛନ୍ତି, ଯାଉନାହାନ୍ତି? ଆପଣ ବୁଝିନାହାନ୍ତି, ଆମର ଗୋଟେ ନାଟକ ଚାଲିଥିଲା, ମୁଁ ରାଧା ଛାଡ଼ିକି ମୋତେ ପଳେଇଛି, ଆପଣଙ୍କ ପାଖରେ କେହି ବି ରହିବେନି। ଓ ମାଇ ଗଡ୍, ଏଇ ଯୋଉ କଥା ତୁମେ କହିବ ମାନେ ହସିଲେ ଭଲ ଲାଗୁଛନ୍ତି ନା? ଆରେ କୃଷ୍ଣ ହେଇନି, ମୁଁ ମୋର ଦୁଇଟା ସିନ୍ ପରେ ପଡ଼ିବ, କିନ୍ତୁ ମୋର ରାଧା ପଳେଇଛି। ଭାଇ ପଳେଇବା, ଭାଇ ଚାଲ ଯିବା, ଚାଲ ଭାଇ ଆପଣ ଆସନ୍ତୁ, କିଏ ଭାଇ ଭାଇ ଚାଲ ଯିବା, ଚାଲ ପଳେଇବା। ଇଏ ଅର୍ଘସବାଲା କହୁଛନ୍ତି ସମ୍ପର୍କ ବାନ୍ଧିବେ, କିଛି ସମ୍ପର୍କ ମୋ ସାଙ୍ଗରେ ବାନ୍ଧିଲାନି, ମୁଁ ଏମିତି ବସିକି ଯିବି ଘୋଡ଼ା ଉପରେ, ମୋ ରାଧାକୁ ଖୋଜିବି, ରାଧାକୁ ପାଇଲେ ଆଗରେ ବସେଇବି, ରହ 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 ଇରେ ରହ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।